ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶା ବଜେଟ୍। 2024-25 ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟରେ ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। 2023-24 ତୁଳନାରେ ବଜେଟ୍ ପରିମାଣ 15% ଅଧିକ ରହିଛି। ଆମ ପ୍ରଧାନମନ୍ତ୍ରୀ ଚାରିଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇଆସିଛନ୍ତି। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଆ ଅସ୍ମିତା ହିଁ ଆମର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ସେଥିପାଇଁ ପ୍ରଥମ କ୍ୟାବିନେଟରେ ଶ୍ରୀ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ହୋଇଛି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟ ବରାଦ। ଆୟୁଷ୍ମାନ ଭାରତ ପାଇଁ 500 କୋଟିର ବ୍ୟୟ ବରାଦ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ। ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ପାଇଁ 17,942 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2462 କୋଟି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି। ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟ ବରାଦ। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବରାଦ। ଆଗକୁ ନେଇ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଖବର। ନମସ୍କାର ଓଡ଼ିଶାବାସୀ।